ନମସ୍କାର ଶ୍ରୋତା ବନ୍ଧୁ, ଆଜି ଅଳପ ଗଳ୍ପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ନାଁ ହେଉଛି ସୁଖୀ କିଏ, ନାରୀ ନା ପୁରୁଷ? ଯୁଧିଷ୍ଠିର ଭାଇମାନଙ୍କ ସହିତ ପିତାମହ ଭୀଷ୍ମଙ୍କ ତତ୍ତ୍ୱାବଧାନରେ ଶିକ୍ଷା ଲାଭ କରୁଥିଲେ। ଯୁବକ ଯୁଧିଷ୍ଠିରଙ୍କ ମନରେ ଏ ପ୍ରଶ୍ନ ଯେ ତାଙ୍କୁ ସଦାସର୍ବଦା ବିଚଳିତ କରୁଥିଲା। ପିତାମହ ତାଙ୍କୁ ଉଦାସ ଥିବାର ଦେଖି ତାଙ୍କ ଉଦାସୀନତାର କାରଣ ପଚାରନ୍ତେ ସେ କଥାଟିକୁ ଆଡ଼େଇ ଯାଉଥିଲେ। କିନ୍ତୁ ଭୀଷ୍ମ ପିତାମହ କି ସହଜରେ ଛାଡ଼ିବା ଲୋକ? କଥାଟି କ'ଣ ଶୁଣିବା ପାଇଁ ଯୁଧିଷ୍ଠିରଙ୍କୁ ଅଭୟ ପ୍ରଦାନ କଲେ। ପିତାମହଙ୍କ ଆଗ୍ରହ ଦେଖି ଯୁଧିଷ୍ଠିର ମଧ୍ୟ ତାଙ୍କ ମନକୁ ଆନ୍ଦୋଳିତ କରୁଥିବା କଥାଟି ଉତ୍ଥାପନ କଲେ। ପଚାରିଲେ, ପିତାମହ, ଆପଣ ଚିରକୁମାର ହେଲେ ମଧ୍ୟ ମହାଜ୍ଞାନୀ। କହିପାରିବେ କି ନର ନାରୀଙ୍କ ଭିତରେ ଶାରୀରିକ ସମ୍ବନ୍ଧରୁ ଉତ୍ପନ୍ନ ସୁଖର ସିଂହଭାଗ କାହା ଉପଭାଗରେ ପଡ଼ିଥାଏ? ପିତାମହ ଟିକେ ବିଚଳିତ ମନେ କଲେ। ଏଭଳି ପ୍ରଶ୍ନର ଉତ୍ତର ରାଜକୁମାରଙ୍କୁ କିଭଳି ଦେବେ, ସେ କଥା ତାଙ୍କୁ ବଡ଼ା ଅଡ଼ୁଆରେ ପକାଇ ଦେଇଥାଏ। ସିଧାସଳଖ ଏହା ଉତ୍ତର ନ ଦେଇ ସେ ତାଙ୍କୁ ଗୋଟେ କାହାଣୀ ଶୁଣାଇଲେ। ଅନେକ ବର୍ଷ ଆଗରୁ ପୁଣ୍ୟଭୂମି ଭାରତବର୍ଷରେ ଭଙ୍ଗସ୍ୱାନ ନାମକ ଜଣେ ରାଜା ଶାସନ କରୁଥିଲେ। ଧନ ଧାନ୍ୟ, ଗୋପ, ଲକ୍ଷ୍ମୀ କୌଣସିଥିରେ ତାଙ୍କର ଅଭାବ ନଥିଲା। ନ୍ୟାୟବନ୍ତ ରାଜାଙ୍କ ରାଜ୍ୟରେ ପ୍ରଜାମାନେ ମଧ୍ୟ ପରମ ଆନନ୍ଦରେ କାଳାତିପାତ କରୁଥିଲେ। ଏତେ ସୁଖ ଭିତରେ ଗୋଟିଏ ଦୁଃଖ ରାଜାଙ୍କୁ ସବୁବେଳେ ସନ୍ତାପିତ କରିଦେଇଥିଲା। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ତାଙ୍କ ମନ ସବୁବେଳେ ଭାରାକ୍ରାନ୍ତ ରହୁଥାଏ। ସେଥିପାଇଁ ରାଜଗୁରୁଙ୍କ ସହିତ ମନ୍ତ୍ରଣା କରି ସେ ଅଗ୍ନିସ୍ତୁତ ଯଜ୍ଞର ଆୟୋଜନ କଲେ। ଉକ୍ତ ଯଜ୍ଞରେ ଦେବରାଜ ଇନ୍ଦ୍ରଙ୍କୁ ଆବାହନ କରିବାକୁ ସେ ଭୁଲି ଯାଇଥିଲେ। ଯଜ୍ଞର ପ୍ରଭାବରେ ସେ ଖୁସି ହୋଇ ଅଗ୍ନିଦେବ ତାଙ୍କୁ ଶତପୁତ୍ର ଜନକ ହେବାର ଆଶୀର୍ବାଦ ପ୍ରଦାନ କଲେ ଓ ସମୟକ୍ରମେ ରାଜପ୍ରସାଦ ମଧ୍ୟ ଶତପୁତ୍ରର କୋଳାହଳରେ ନିନାଦିତ ହୋଇ ଉଠିଲା। ରାଜା ଏହି ସମୟରେ ପାରିଧି ପାଇଁ ସୈନ୍ୟ ସାମନ୍ତମାନଙ୍କୁ ଧରି ଘୋର ଜଙ୍ଗଲ ଭିତରକୁ ଯାଇଥାନ୍ତି। ଇନ୍ଦ୍ରଦେବଙ୍କୁ ତାଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଇଥିଲା। ମାୟା ବଳରେ ସେ ରାଜାଙ୍କୁ ତାଙ୍କର ସୈନ୍ୟ ସାମନ୍ତଙ୍କ ଠାରୁ ଦୂର କରାଇ ଦେଲେ। ଶିକାର କରିବେ କ'ଣ, ସେ ତାଙ୍କର ସହଚରମାନଙ୍କୁ ଖୋଜୁ ଖୋଜୁ ସେମାନଙ୍କ ଠାରୁ ଅନେକ ଦୂରରେ ଚାଲି ଯାଇଥିଲେ। ସନ୍ଧ୍ୟା ହୋଇ ଆସୁଥାଏ। ସେ ଓ ତାଙ୍କ ଘୋଡ଼ା ଦୁହେଁ ଭୀଷଣ ଥକି ପଡ଼ିଲେଣି। ତୃଷ୍ଣା ଜ୍ୱାଳାରେ ଅବଶ ହୋଇ ରାଜାଙ୍କ ସାମ୍ନାରେ ଏକ ଚୌହଦୀ ପୁଷ୍କରିଣୀର କାଚକେନ୍ଦୁ ପରି ପାଣି ଯେମିତି ହାତ ଉଠାଇ ଡାକୁଛି ତାଙ୍କୁ। ଏହା କିନ୍ତୁ ଦେବରାଜ ଇନ୍ଦ୍ରଙ୍କର ମାୟାଜାଳ ପ୍ରସୂତ ଜଳାଶୟଟିଏ ଥିଲା। ଆଗପଛ ନ ଭାବି ରାଜା ତାଙ୍କ ଅଶ୍ୱଟିକୁ ମନଭରି ଜଳପାନ କରାଇଲେ ଓ ନିଜେ ମଧ୍ୟ ପେଟପୁରା ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଇଲେ। ଜଳାଶୟରୁ ବାହାରକୁ ଆସି ଦେଖନ୍ତି ଯେ ତାଙ୍କ ଅଶ୍ୱଟି ଏକ ଅଶ୍ୱିନୀରେ ପରିଣତ ହୋଇଯାଇଛି। ତାର ଉଦ୍ଦାମତା ଜାଗାରେ ସେ ଏକ ନାରୀସୁଲଭ ସ୍ଥିର ସ୍ୱଭାବର ପ୍ରଦର୍ଶନ କରୁଛି। ଆଶ୍ଚର୍ଯ୍ୟଚକିତ ହୋଇ ସେ ଯେତେବେଳେ ପୁଷ୍କରିଣୀ ଜଳ ରାଶି ଭିତରେ ନିଜର ପ୍ରତିବିମ୍ବକୁ ଲକ୍ଷ୍ୟ କରନ୍ତି, ସେ ନିଜକୁ ମଧ୍ୟ ଚିହ୍ନିବା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ହୁଅନ୍ତି। ତାଙ୍କ ଜାଗାରେ ଏକ ତ୍ରିଭୁବନ ମୋହିନୀ ନାରୀକୁ ଦେଖି ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ତାଙ୍କର ବିଶାଳକାୟ ଶରୀରର ଆକାରର ଅଧାରୁ ବି ଆହୁରି କ୍ଷୁଦ୍ରାକାର ହୋଇ ଯାଇଛି ତାଙ୍କ ଶରୀର। କ୍ଷୀଣ କଟି, ବୃହଦାକାର ନିତମ୍ବ, ଓଜନିଆ ବକ୍ଷୋଜ, ଚନ୍ଦ୍ରକୁ ଲାଜରେ ପକାଇଦେବା ଭଳି ନିଶଦାଢ଼ି ବିବର୍ଜିତ ଗୋଲାକାର ମୁଖମଣ୍ଡଳ। ଆୟ ଅଳଙ୍କାରରେ ସୁସଜ୍ଜିତ ନାରୀଟିକୁ ଦେଖି ମନେ ହେଲା ସେ ଯେମିତି ତାଙ୍କ ସ୍ୱପ୍ନ ରାଜକୁମାରୀକୁ ସ୍ୱପ୍ନରେ ହିଁ ଦେଖୁଛନ୍ତି ଏବଂ କ୍ଷଣିକ ପାଇଁ ହେଲେ ମଧ୍ୟ ତାର ପ୍ରେମରେ ପଡ଼ିଯାଉଛନ୍ତି। ସେ ଭୟ, ଲଜ୍ଜା ଏବଂ ସମ୍ଭ୍ରମର ଶିକାର ରାଜା ନିଜ ପୁରୁଷ ରୂପ ପାଇବା ପାଇଁ ସେ ପୁଷ୍କରିଣୀ ଭିତରକୁ ଆଉ ଥରେ ପ୍ରବେଶ କଲେ, କିନ୍ତୁ ନିଜର ପୁରୁଣା ସ୍ୱରୂପ ଫେରି ପାଇଲେ ନାହିଁ। ବରଂ ଯେତେଥର ପୁଷ୍କରିଣୀରେ ପ୍ରବେଶ କରୁଥାନ୍ତି, ତାଙ୍କର ନାରୀତ୍ୱ ଆହୁରି ଅଧିକ ନମନୀୟ, କମନୀୟ ଓ ଲୋଭନୀୟ ହୋଇ ଉଠୁଥାଏ। ରାଜାଙ୍କର ଦୁର୍ଦ୍ଦଶାର ଦୟା ପରବଶ ହୋଇ ହେବେ କ'ଣ, ଓଲଟି ତାଙ୍କୁ ଉପହାସ କରିବା ପାଇଁ ଇନ୍ଦ୍ରଦେବ ତାଙ୍କ ସମ୍ମୁଖରେ ପ୍ରକଟିତ ହେଲେ। ଓ ତାଙ୍କୁ ହଟହଟା କରିବା ପାଇଁ କୃତ୍ରିମ ପ୍ରେମ ନିବେଦନ କରି କହିଲେ, ରାଜା ଯଦି ଚାହାନ୍ତି ପ୍ରଚଳିତ ନିୟମରେ ସେ ପରିବର୍ତ୍ତନ କରି ସେ ତାଙ୍କୁ ବିବାହ କରି ସ୍ୱର୍ଗ ରାଜ୍ୟରେ ରାଣୀର ଆସନ ଦିଅନ୍ତି ଓ ଶଚୀଙ୍କ ଆସନରେ ତାଙ୍କୁ ଅଧିଷ୍ଠିତ କରନ୍ତି। ରାଜା ବୁଝୁଥିଲେ ଯେ ଇନ୍ଦ୍ରଦେବ ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏଭଳି ଭାବରେ ତାଙ୍କର ମନ ମାନ ମହତ ସବୁ ସାରୁଛନ୍ତି।